मुई बोलछे कि एंता छुटियारू अधे फिर दिखिले देख रही गेले एका संगी आवागे फुटी गेले देख किसी ने ठीक हो खाली चल तो ना जो नहीं हो रही बाहरी वाला नहीं को मेरा फुटका फुट जाना है तो बताइए फोटो फुटेला हां पालू रान दियो पालू कितना आयोजन है परमानेंट है सब देखिए कल का शुक्रवार बाजार जो बैठे सब सफा तो बंदा कल का शुक्रवार सब जो सामान फुलकोबीटा पतर टाइगर बरफ बदन पुतर बांधवाटे रही सियाड़े फिर अच्छे बांधवाटे से गलाटा तार सब खेणी खुंडा देना पतर मान देखो तो खेणी दी ना सब
ପତର ମାନେ ସବୁ କଅଁଳି ଯାଗ ଖାଲି ଗୋଟେ ପତର ମାନେ ସବୁ କଅଁଳି ଯାଗ ଖାଲି ଗୋଟେ ଦିନ ଖାଲି ଚୂନ ବୁଢ଼ା ହେଇଯାଇଛି ଆଉ ପାତଲା ହେଇଛି ଏଇଟା ଛାଡ଼ିଲେ ବାକି ସବୁ କଅଁଳି ଏଥିରେ ତ ଜଣ ପତ୍ର ବାହାରୁଛି ପତର ଦୁଆର ଦେବାକି ଦୁଆର ଦେବାକି ଦେଇଥିବ ଦୁଆରେ ଦେଇଦେଲେ ଠିକ୍ କଥା ତ କାକର ବଢ଼ିଆ ଲାଗିବ ବାହାରେ ଦେବେନା ନାରୀ কি রাখা কাপটা
ଗାମଲାଟା ବାହାରେ ଅଛି ବଡ଼ଟାକୁ ବାନ୍ଧିଲେ ବାନ୍ଧିଲେ ବନ୍ଧା ହେଇଛି ଗାମଲାଟାକୁ ପେଜ ଦେଲେ ଭଲ କରୁଛି ଆବାଜ ଅଛି ଆମର ପାଖରେ ପତ୍ର ମାନେ ବନ୍ଧୁଛନ୍ ଦେଖିପାରୁଥିବେ ଆପଣମାନେ କି ହେଉଛି ଫୁଲକୋବିର ପତ୍ର ମାନେ ଅବିଲା ବନ୍ଧା ହେଇଯାଇଛି ସବୁ ପିଲା ଫୁଲକୋବି ବାନ୍ଧି ଦେଇଛନ୍ ଏଟା ଫୁଲକୋବିଟା ହେଉଛି ଏଟା ଫୁଲକୋବି ବନେଇକି ପତ୍ର ମାନେ ଦେଇଛନ୍ ସବୁ ତ ଏଟା କାଲକା ଆମର ଯେଉଁଠି ବଜାର ଯିବାର ଅଛି ସବୁ ପ୍ରଡ଼କ୍ଟ ମାନେ ଏଟା ଖଜୁରୀ ପାଲ ଦ୍ୱାରା ଏଟା ବନା ହେଉଛି ଏଟା ତା ବନା ହେଇଛି ବାନ୍ଧି ସାରିଲା ପରେ ଫେର୍ ସାଇଜ୍କି ରଖାଯାଇଛି ଦେଖ ତ ଇଆଡ଼େ ଟିକେ ହଁ